ହଁ, ତୁ ମୋତେ ଭଲ ଲାଗୁଥିଲୁ, ହେଲେ ତତେ କେବେ କହିପାରିନଥିଲି କାରଣ ତୁ ବଡ଼ ଘରର ଥିଲୁ। ହଠାତ୍ ଦିନେ କହିଲୁ କି ତୁ ମୋତେ ଭଲ ପାଉଛୁ ବୋଲି, ଆଉ ମୁଁ ନୀରବ ହୋଇଯାଇଥିଲି। ତୋ କଥାର ଉତ୍ତରରେ ମୁଁ ମୋର ସବୁ ଭାବନା ତୋ ଆଗରେ ବାଢ଼ି ଦେବାକୁ ଚାହୁଁଥିଲି। ଆକାଶର ଚାନ୍ଦଟା ଆସି ଯଦି ମୋତେ ଧରିନିଅ ବୋଲି କହିବ, କିଏ ବା କାହିଁକି ମନା କରିବ? ହେଲେ ମୁଁ ପଛେଇ ଯାଇଥିଲି। ହଁ କହିବାର ଇଚ୍ଛା ଥିଲେ ବି ଉତ୍ତରଟା ଯେମିତି ଜୀବ ପାଖେ ଅଟକି ଯାଇଥିଲା। ମୋ ସାହସର ପୃଷ୍ଠାଟା ଯେମିତି ତୋ ପାଖରେ ଓଲଟୁ ନଥିଲା, କାରଣ ତୁ ଧନୀ ବାପର ଗେହ୍ଲା ଝିଅ, ଆଉ ମୁଁ ଝାଟିମାଟି କୁଡ଼ିଆର ମଣିଷ। ମୋ ପାଇଁ ସ୍ୱପ୍ନ ଦେଖିବାଟା ଠିକ୍ ଥିଲା, ହେଲେ ବାସ୍ତବକୁ ଆଖି ଆଗରେ ପାଇ ଆଜି ମୁଁ ନୀରବ ହୋଇଯାଇଥିଲି। ମୋ ନୀରବତାକୁ ଭାଙ୍ଗି ତୁ କହିଥିଲୁ, ମୋ ସରଳ ସ୍ୱଭାବ ତତେ ବହୁତ ଭଲ ଲାଗେ। ପୁଣି କହିଥିଲୁ, କ'ଣ ଭାବୁଛ ମୁଁ ଆଉ ତମ ଭିତରେ ଫରକ ଦେଖୁଛ ନା? ହେଲେ ମୁଁ ତ ସେମିତି ଦେଖିନି। ମୋତେ ଏସବୁ ଫରକ ପଡ଼େନି, ପ୍ରେମରେ ଏସବୁ ନଥାଏ। ଆଉ କହିଥିଲୁ, ଦେଖ ଯଦି ମୋତେ ପସନ୍ଦ କରୁନ ତେବେ ଠିକ୍ ଅଛି, ନାଇଁ ଯଦି ଆମ ଭିତରେ ଫରକ ପାଇଁ ଯଦି କିଛି କହିପାରୁନ ତେବେ ବି ଠିକ୍ ଅଛି। ତମେ ଧନୀ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ବାସ୍ ତୋର ଏଇ ଶେଷ ପଦ କଥା ମୋ ତୁଣ୍ଡ ପାଖରେ ଅଟକି ଯାଇଥିବା ସେଇ ଶବ୍ଦକୁ ଆଉ ଅଟକାଇ ପାରିଲାନି। ଲାଜର ସହ ମୁଁ କହିଥିଲି, ତୁମ ବେଶପୋଷାକ ସିନା ସହରୀ, ହେଲେ ଗାଁ ପ୍ରତି ତୁମର ଭଲ ପାଇବାଟା ତୁମକୁ ଭଲ ପାଇବାକୁ ବାଧ୍ୟ କରିଛି। ଅବଶ୍ୟ କହିପାରିନି କି କହିପାରିନଥାନ୍ତି, ହେଲେ ତୁମର ଏହି ପ୍ରସ୍ତାବକୁ ମନା କରି ପରେ ମୁଁ ଅନୁତାପ କରିବାକୁ ଚାହୁଁନି। ହେଲେ ଆରେ ହେଲେ ପୁଣି କ'ଣ? ସେଇ ଭୟ ନା, ମୁଁ ଧନୀ ଘର ଝିଅ ଆଉ ତମେ ଗରିବ। ଦେଖ ମୋ ପରିବାର ସେମିତି ନୁହନ୍ତି, ସେମାନେ ଏବେ ବାହାରେ ରହୁଛନ୍ତି, ହେଲେ ଆମ ପିଲାବେଳ ତ ଗାଁରେ କଟିଛି ନା। ଏସବୁ ଫାଲତୁ ବାଛ ବିଚାର ସେମାନଙ୍କ ମନରେ ନାହିଁ। ଦେଖ ସବୁ କହିବ ମୋତେ, ଏ ଫରକର କଥା କହିବନି। କେଜାଣି କାହିଁକି ସେହି ସମୟ ପାଇଁ ତୁ ମୋତେ ବହୁତ ନିଜର ଲାଗିଲୁ। ଏମିତି ଅନୁଭବ ହେଲା କି ଯେମିତି ସ୍ୱର୍ଗର ପାରିଜାତଟା ଆକାଶରୁ ଖସି ପଡ଼ି ମୋ ହାତରେ ଧରା ଦେଇଛି। ତାର କିଛି ଦିନ ପରେ ତୁ ପୁଣି ଗାଁ ମେଲଣକୁ ଆସିଥିଲୁ। ମୁଁ ମନା କରୁଥିଲି, ହେଲେ ତୁ ମୋର ସେଇ ଛୋଟ ଫୋନ୍ଟି ଛଡ଼େଇ ନେଇ ମୋ ହାତରେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଧରେଇ ଦେଇଥିଲୁ। ତାପରେ ଚାଟ୍, ଭିଡ଼ିଓ କଲ୍, ଏମିତି ଅନେକ ଗପସପ। କେତେବେଳେ ସମୟ କଟି ଯାଉଥିଲା ଜଣା ବି ପଡ଼ୁନଥିଲା। ହେଲେ ହଠାତ୍ ସେଦିନ ତୋର ସେଇ SMS ମୋତେ ପାଗଳ କରିଦେଇଥିଲା। ଯେମିତି ପାଦ ତଳୁ ମୋର ମାଟି ଖସି ଯାଇଥିଲା। ମୁଁ ବ୍ୟସ୍ତ ହୋଇଯାଇଥିଲି ଆଉ ତୋତେ କଲ୍ କରିଥିଲି, ହେଲେ ତୁ ମୋତେ ବ୍ଲାକ୍ ଲିଷ୍ଟରେ ପକାଇଥିଲୁ। ଏମିତି କେମିତି ହେଇପାରେ? ତୋ ସହ ଟିକେ ଭଲସେ କଥା ହେବି ବୋଲି ଯେଉଁ ଫୋନ୍ଟି ତୁ ମୋତେ କିଣିକି ଦେଇଥିଲୁ, ସେଇ ଫୋନ୍ର ନମ୍ବରକୁ ତୁ ରିଜେକ୍ଟ କରୁଛୁ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନଥିଲା। କେହି କ'ଣ ଏତେ ନିଷ୍ଠୁର ହେଇପାରେ? ଦୀର୍ଘଦିନର ଅତୀତଟା କ'ଣ ବର୍ତ୍ତମାନ ପାଖରେ ଏତେ ସହଜରେ ପାସୋରି ହୋଇଯାଏ? ସେଇ ଦିନଠୁ ଆଜି ଯାଏ ଏମିତି କେଉଁ ଦିନ ନାହିଁ ଯେଉଁଦିନ ମୁଁ ତୋତେ କଲ୍ କରିନି। ଏମିତି କେଉଁ ରାତି ନାହିଁ ତୋତେ ମେସେଜ କରି ତୋ ରିପ୍ଲାଏର ବାଟକୁ ଚାହିଁନି। ଆଜି ବି ଆଖିରୁ ଲୁହ ଗଡ଼େଇ ଦେଖୁଛି ତୋର ସେଇ SMS ଯେଉଁଥିରେ ଲେଖା ଥିଲା କି, ମୁଁ ଜାଣେ ମୁଁ ଯାହା କହିବି ତମେ ତାକୁ କେବେ ବି ସହଜରେ ଗ୍ରହଣ କରିପାରିବ ନାହିଁ, ତଥାପି ଆଶା କରିବି ତମେ ମୋ ପରିସ୍ଥିତିକୁ ବୁଝିପାରିବ। ଆକ୍ଚୁଆଲି କଥା ହେଲା କି ମୋ ବଡ଼ ଭାଇଙ୍କର ଯେଉଁ ଝିଅ ସହିତ ବାହାଘର ପ୍ରସ୍ତାବ ଆସିଛି, ତାଙ୍କ ଭାଇଙ୍କ ସହିତ ମୋ ବାହାଘର ବି ଠିକ୍ ହୋଇସାରିଛି। ମୁଁ ଆଗରୁ କେବେ ବି ଆମ ଭଲ ପାଇବା ବିଷୟରେ ଘରେ କହିନଥିଲି। ସୋ ମୋତେ ନ ପଚାରି ଆମ ଘରେ ସେ ପ୍ରସ୍ତାବରେ ରାଜି ହୋଇସାରିଛନ୍ତି। ଶୁଣ, ମୋ ପାଇଁ ତମେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଇମ୍ପୋର୍ଟାଣ୍ଟ ବି ମୋ ଫ୍ୟାମିଲି। ତେଣୁ ମୁଁ ଚାହିଁଲେ ବି ତାଙ୍କ କଥାଠୁ ବାହାରି ପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦେବ, ଆଉ ଆମ ଭଲ ପାଇବାକୁ ଏଇଠୁ ଭୁଲିଯିବ। ମୁଁ ଜାଣିଛି ତୁମ ପାଖରେ ମୁଁ ସାରା ଜୀବନ ଦୋଷୀ ହୋଇ ରହିଯିବି। ତୁମକୁ ମୁହଁ ଦେଖାଇବାର ସାହସ ନାହିଁ କି ତମ ସହ କଥା ହେବାର। ତେଣୁ ଆଜିଠୁ ବାଧ୍ୟ ହୋଇ ତମ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଉଛି। ପ୍ଲିଜ୍ ମୋତେ ଆଉ ମନେ ପକାଇବନି। ପ୍ରଥମେ ତୋର ଏ କଥାକୁ ମଜାକ ଭାବୁଥିଲି। କିଛି ଦିନ ପରେ ତୁ ମୋତେ କଲ୍ କି ମେସେଜ କରି ମୋତେ ବୋକା ବନେଇଲୁ ବୋଲି କହିବୁ। ହେଲେ ଆଜିକୁ ଠିକ୍ ବର୍ଷେ ହେଇଗଲା ତୋ ମେସେଜକୁ ଅପେକ୍ଷା କରି କେତେ ସହଜରେ ଭୁଲିବା କଥା କହିଦେଇ ତୁ ଭୁଲିଗଲୁ, ଆଉ ମୁଁ
ଏବେ ମୁଁ ଜାଣୁଛି ଭୁଲ ତୋର ନଥିଲା, ଭୁଲ ଥିଲା ମୋର। ବାମନ ହୋଇ ଚାନ୍ଦକୁ ଆଶା କରିବାର ଭୁଲଟା ମୋ ପାଇଁ ଏତେ ମହଙ୍ଗା ପଡ଼ିବ, ଏଇଟା କେବେ ଅନୁମାନ ହେଇନଥିଲା। ଆଉ ଅନୁମାନ ନଥିଲା ତୁ ଝଡ଼ର ଇଗଲ ଆଉ ମୁଁ ଧରଣୀର କୃଷ୍ଣସାର।